Hello guys, welcome and welcome back to Preeti's Lazy Life. ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ଆଉ ୟୁନିକ୍ ବ୍ରେକଫାଷ୍ଟ ପ୍ରିପେୟାର କରିବା। ସେଥିପାଇଁ ଘରେ କିଛି ପାଚିଲା କଦଳୀ ଥିଲା, ଯେଉଁଟାକି ଆଉ ଟିକେ ଅଧିକା ପାଚି ଯାଇଥିଲା। ତାକୁ ତ ସେମିତି ଖାଇବାକୁ ଭଲ ଲାଗିବନି। ତାକୁ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିକି ଅଟା ସାଙ୍ଗରେ ମିଶାଇକି ଭାବିଲି, ଚାଲ ଚକୁଳି ବନେଇବା। ଆଉ ଚକୁଳିଟା ଟେଷ୍ଟି ଲାଗୁଥିଲା, କିନ୍ତୁ ଏଇଟା ମାନେ ଠିକ୍ସେ ଉଠିଲାନି, ମିଠା ଜିନିଷଟା ସେଥିପାଇଁ, କିନ୍ତୁ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ଏପଟେ ମୁଁ ଚୁନା ମାଛକୁ ଧୋଇକି ରଖିଦେଇଛି ଆଉ ବଡ଼ ମାଛକୁ ବି, କାହିଁକି ନା ଆଜି ମୋତେ ଲଞ୍ଚରେ ପ୍ରିପେୟାର ବି କରିବାର ଥିଲା। Because of guys, cooking is my passion. ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ସେଇଥିପାଇଁ ମୋତେ କିଏ ରୋଷେଇ କରିବାକୁ କହିଲେ କି ନହେଲେ ବେଳେବେଳେ ମୁଁ ମୋ ନିଜ ଇଚ୍ଛାରେ ବି ରୋଷେଇ କରେ। ଆଉ ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହୁଏ, ବଟ୍ ମିନି ଭ୍ଲଗ୍ ତା ସାଙ୍ଗରେ କୁକିଂ ଭିଡ଼ିଓ ଆଡ଼ଜଷ୍ଟ କରିହେବନି। ସେଥିପାଇଁ ମୁଁ ବେଳେବେଳେ କୁକିଂ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରେ। ତ ଆଜି ମୁଁ ବନେଇଥିଲି ଏଇସବୁ ଲଞ୍ଚ ପ୍ଲାଟର୍ର। ତ ଗୋଟେ ସିରିଜ୍ ମୁଁ ଡେଲିକା ଡେଲି ଲଞ୍ଚ ଟାଇମ୍ରେ ହିଁ ଅପଲୋଡ଼ କରୁଛି। ଗାଇଜ୍, ଯଦି ଆପଣମାନେ ଦେଖିନାହାନ୍ତି, ଏଇ ଭିଡ଼ିଓ ତଳେ ମୁଁ ଟ୍ୟାଗ୍ କରିଦେବି, ଆପଣ ଯାଇକି ଦେଖିପାରିବେ। ଏଇ ଭିଡ଼ିଓ ବି ଅଲମୋଷ୍ଟ ଏଠି ପୋଷ୍ଟ ହେଇଛି। ଦେନ୍ ଖାଇ ପିଇକି ଶୋଇକି ଉଠିଲା ପରେ ସନ୍ଧ୍ୟାବେଳେ ଘରେ ବସି ବସି ବୋର୍ ଲାଗୁଥିଲା। ସନ୍ଧ୍ୟା ତ ହେଇନଥିଲା, ଏଇ 4ଟା 5ଟା। ଦେନ୍ ମୋ ଭାଇ କହିଲା, ତାର ବି ଦେହ ଟିକେ ଭଲ ହେଇ ଆସିଲା, ଚାଲ ଟିକେ ବୁଲାବୁଲି କରିକି ଆସିବା। ବୁଲୁ ବୁଲୁ ଭାଇ ଭଉଣୀଙ୍କ ଆଖି ପଡ଼ିଗଲା ଗୁପଚୁପ୍ ଷ୍ଟଲ୍ ଉପରେ। ଆଉ କ'ଣ, ଗାଡ଼ି ସେଠୁ ଆଗେଇଲା, ବସିକି ଭାଇ ଭଉଣୀ ଖାଇଲୁ, ଦେନ୍ ଘରକୁ ଫେରିଲୁ। ଭିଡ଼ିଓ ଥିଲା ଏତିକି। ଭଲ ଲାଗିଲେ ଲାଇକ୍ କରିବେ। ଟାଟା।